ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାୟପୁର ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟପୁର ପଞ୍ଚାୟତର ଆୟୋଜିତ ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମର ଅନେକ ଲୋକ ଉପସ୍ଥିତ ହୋଇ ନିଜ ନିଜର ଅସୁବିଧା ପ୍ରଶାସନଙ୍କ ସମ୍ମୁଖରେ ଉଠାଇଥିଲେ। ମୁଖ୍ୟତଃ ମାସିକ ଭତ୍ତା ବଣ୍ଟନ, ଆବାସ ଯୋଜନା ଓ ରାସନ କାର୍ଡ଼ ସମ୍ବନ୍ଧୀୟ ପ୍ରାୟ 10 ଗୋଟି ଅଭିଯୋଗ ରେକର୍ଡ କରାଯାଇଛି। ସ୍ଥାନୀୟ ସରପଞ୍ଚ ନମିତା ବେହେରାଙ୍କ ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟଶ୍ରୀ ନାୟକ, ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀ, ସିଡିପିଓ ଲଳିତା ମଲ୍ଲିକ, ସ୍ଥାନୀୟ ଆର୍ଆଇ ଏବଂ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅଭିଯୋଗଗୁଡ଼ିକର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ଆଶ୍ୱାସନା ଦେଇଥିଲେ। ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ଓ ସରକାରୀ ଯୋଜନାର ସଠିକ୍ ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟରେ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜନଶୁଣାଣି ଅଭିଯୋଗ ପ୍ରଣାଳୀରେ ଆମର ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। କହିବାକୁ ଗଲେ, ଆମର ଗଲାଥର ଜନଶୁଣାଣିରେ ଯେତିକି ଅଭିଯୋଗ ପ୍ରାୟ ଆସିଥିଲା, ସେସବୁର ପ୍ରାୟତଃ ପୂରଣ ହେଇଛି, ଆଉ କିଛିଟା ରହିଯାଇଛି। ଏବେ ମଧ୍ୟ ଆମର ସମସ୍ତ ଡିପାର୍ଟମେଣ୍ଟର ଯେଉଁ ଥିଲେ, ଭତ୍ତା ଉପରେ, ଆମର ଅନ୍ତୋଦୟ ଗୃହ ଯୋଜନା ଉପରେ, ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼, ଏ ଉପରେ ଆଲୋଚନା ହେଲା। ଆଉ ଯେଉଁମାନଙ୍କର ଅଭିଯୋଗ ଅଛି, ସେମାନଙ୍କର ଅଭିଯୋଗ ସ୍ୱୀକାର କରି ରଖାଗଲା। ତ ମୁଁ ଭାବୁଛି, ଯାହାହେଲେ ଏସବୁ ଆମ ପଞ୍ଚାୟତରେ ମିଳିଯିବ। 2-3 ମାସ ଭିତରେ ଯାହାହେଲେ ଆମର ଯାହା ସବୁ ଅଭାବ ଅସୁବିଧା ଅଛି, ତାହା ପୂରଣ ହୋଇପାରିବ। ସରକାରଙ୍କୁ ମଧ୍ୟ ଏତିକି ଅନୁରୋଧ, ଯାହା ଯେକୌଣସି ପଞ୍ଚାୟତରେ ଯାହା ସବୁ ଅସୁବିଧା ଅଛି, ସବୁକିଛି ଶୀଘ୍ର ପୂରଣ କରିଦିଅନ୍ତୁ। ଆଚ୍ଛା। ହଁ, ସରପଞ୍ଚକୁ କହିଛୁ ଆଉ ଆମର ଘର ମିଳିବ। ହଁ। ଆପଣଙ୍କ ଘର କ'ଣ ଇଏ ଥିଲା କି? ଚାଳ ଘର। ଚାଳ ଘର। ଆଜି ପ୍ରଥମ ଥର? ନାଇଁ, ପଡ଼ିଛି, 6 ମାସ ହେଲା ଦେଇଛୁ। ଆପ୍ଲିକେସନ କ'ଣ ଲେଖିଛନ୍ତି, ମାନେ ଇଏ ଦେଇଛନ୍ତି? ହଁ, ଡକ୍ୟୁମେଣ୍ଟ ଦେଇଛୁ। ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।